ଚାଷ ଚାଷୀର ଉନ୍ନତି ପାଇଁ ମାଳମାଳ ଯୋଜନା ହେଲେ ଯୋଜନା ସବୁ କାଗଜ କଲମରେ ଚାଲିଛି। କନ୍ଧମାଳ କ ନୂଆଗାଁ ସାରଙ୍ଗଡ଼ରେ ଥିବା ଏକ ବିରାଟ କୃଷି ଫାର୍ମ ଓ ବିହନ ବିଶୋଧନାଗାର କେନ୍ଦ୍ର ଚାଷୀଙ୍କ କାମରେ ଲାଗୁନି। ପରିଚାଳନାଗତ ତ୍ରୁଟି ଓ ରକ୍ଷଣାବେକ୍ଷଣ ଅଭାବରୁ ଲକ୍ଷ ଲକ୍ଷ ଟଙ୍କା ବ୍ୟୟରେ ନିର୍ମିତ ଏହି କୃଷି ଫାର୍ମ ଓ ବିହନ ବିଶୋଧନାଗାର କେନ୍ଦ୍ର ଏବେ ନଷ୍ଟ ହେବାକୁ ବସିଲାଣି। କନ୍ଧମାଳ କ ନୂଆଗାଁ ସାରଙ୍ଗଡ଼ରେ ରହିଛି କୃଷି ବିଭାଗର ଏକ ଡେମନଷ୍ଟ୍ରେସନ ଫାର୍ମ ଏବଂ ବିହନ ବିଶୋଧନାଗାର କେନ୍ଦ୍ର। 1952ରେ ଲକ୍ଷାଧିକ ଟଙ୍କା ବ୍ୟୟରେ ପ୍ରାୟ 30 ଏକର ଚାଷ ଜମିରେ ଏକ ଫାର୍ମ ଏବଂ ବିହନ ବିଶୋଧନାଗାର କେନ୍ଦ୍ର ପ୍ରତିଷ୍ଠା କରାଯାଇଥିଲା। ବେଶ କିଛିଦିନ ଧରି ଠିକ୍ଠାକ୍ ଚାଲିଲା। ଉନ୍ନତ କିସମ ଧାନ ଆଳୁ ଆଦି ଉତ୍ପାଦନ କରାଯାଇ ତା'ର ବିହନ ପ୍ରସ୍ତୁତ କରାଯାଉଥିଲା। ଏହାସହ ଚାଷୀଙ୍କୁ କମ୍ ମୂଲ୍ୟରେ ବିହନ ପ୍ରଦାନ ମଧ୍ୟ କରାଯାଉଥିଲା। ହେଲେ ରକ୍ଷଣାବେକ୍ଷଣ ସାଙ୍ଗକୁ ଅନୁଦାନ ଅଭାବରୁ ଏ ଫାର୍ମଟି ଏବେ ଜରାଜୀର୍ଣ୍ଣ ଅବସ୍ଥାରେ। 2001ରୁ ଏଥିରେ ତାଲା ଝୁଲୁଛି। ଏଠି ଥିବା କାର୍ଯ୍ୟାଳୟ, ମୂଲ୍ୟବାନ ଯନ୍ତ୍ରପାତି ସବୁ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଜଣେ ରାତ୍ର ଜଗୁଆଳି ହାତରେ ଟେକି ଦିଆଯାଇଛି ଲକ୍ଷ ଲକ୍ଷ ଟଙ୍କା ମୂଲ୍ୟର ଫାର୍ମକୁ। ଅନେକ ସାମଗ୍ରୀ ଏଠାରୁ ଚୋରି ହୋଇଯାଇଛି। ଲକ୍ଷ ଲକ୍ଷ ଟଙ୍କାର କୋଟି କୋଟି ଟଙ୍କାର ଯାନ୍ତ୍ରିକ ଆଜି ଖତ ଖାଉଛି। ଏ ଯେଉଁ ଏଗ୍ରିକଲଚରକୁ ମାନେ ବିହନ ଉତ୍ପାଦନ କେନ୍ଦ୍ର ଆଜି ଲଟାବୁଦାରେ ପରିଣତ ହୋଇଛି। ଆଉ ଯଦି ଏ ଯଦି ସକ୍ରିୟ ହୁଅନ୍ତା ଚାଲନ୍ତା ତାହେଲେ ଚାଷୀ କୂଳ ଉପକୃତ ହୁଅନ୍ତେ, ସ୍ୱଳ୍ପ ପଇସାରେ ବିହନ ପାଆନ୍ତେ ଏବଂ କୁଲି ମଜୁରୀ ବଞ୍ଚିପାରନ୍ତେ। ତ ଆମେ ଜାଣିବାରେ 20-22 ବର୍ଷ ହବ ଏମିତି ଭଗ୍ନ ଅବସ୍ଥାରେ ପଡ଼ିଛି। ସେ ଇଏ ସାରଙ୍ଗଡ଼ ଫାର୍ମର କୌଣସି ଇଏ ଭିତ୍ତିଭୂମି ଆଉ ନାହିଁ, ଯେଉଁଟାକି ଜଙ୍ଗଲର ଜଙ୍ଗଲ ପରିସର ଭିତରେ ପୁରା ଏକଦମ ଗୋଟେ ଜଙ୍ଗଲ ରହିକିରି ପଡ଼ି ରହିଛି, ଯେଉଁଟାକି ପ୍ରତ୍ୟେକ ଚାଷୀ ସମାଜ ପାଇଁ ସେଇଟା ଗୋଟେ ବହୁତ ବିରାଟ ବଡ଼ କ୍ଷତି ସୃଷ୍ଟି କରୁଛି। କେବଳ ସାରଙ୍ଗଡ଼ ଫାର୍ମ ନୁହେଁ, ଫୁଲବାଣୀରେ ଥିବା କୃଷି ଫାର୍ମର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଘରଦ୍ୱାର ମଧ୍ୟ ଭାଙ୍ଗିରୁଜି ନଷ୍ଟ ହୋଇଗଲାଣି। ଅଭିଯୋଗ କଲେ ମଧ୍ୟ ଶୁଣିବାକୁ କେହି ନାହିଁ। ଏହାର ପୁନରୁଦ୍ଧାର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ କରିବାକୁ ଚାଷୀମାନେ ଧମକ ଦେଇଛନ୍ତି। ଜିଲ୍ଲା କୃଷି ଉପନିର୍ଦ୍ଦେଶକ କହିଛନ୍ତି ଏହାର ତଦନ୍ତ କରି ସରକାରଙ୍କୁ ଅନୁଦାନ ପାଇଁ ଜଣାଇବେ। ଏହି ଫାର୍ମଗୁଡ଼ିକର ପୁନରୁଦ୍ଧାର ପାଇଁ ଉଦ୍ୟମ କରିବେ ବୋଲି କହିଛନ୍ତି ସେ। ସାରଙ୍ଗଡ଼ର ଯେଟା ବିହନ କେନ୍ଦ୍ର ଥିଲା ସେଟା ଏବେ ଏମିତି ପରିସ୍ଥିତି ପଡ଼ିଛି, ସେଠି ଗାଈ ଗୋରୁ ଚରିବା ଛଡ଼ା ଆଉ ସେ ଜାଗାରେ ଆଉ କୌଣସି ସ୍ଥିତି ନାହିଁ। ଯଦି ଏଇଟାର ସରକାର ଧ୍ୟାନ ନ ଦେବେ, ଆଗାମୀ ଦିନରେ ଚାଷୀ କୂଳ ଏମିତି ମୁଣ୍ଡ ଟେକିବ ଯାହାକି ସରକାର ସମ୍ଭାଳିବା ମୁସ୍କିଲ ହେବ। ବର୍ତ୍ତମାନ ତ ମୁଁ କହିପାରୁନି, ଏ ଭିତରେ ମୁଁ ଯିବି ଦେଖିବି କ'ଣ ହେଇଛି ସିଚୁଏସନ୍, ପରିସ୍ଥିତି ଦେଖିକିରି ଯଦି କିଛି ଆମ ସରକାରଙ୍କ ତରଫରୁ ତେବେ କେବେ ଏସବୁ ଫାର୍ମଗୁଡ଼ିକର ପୁନରୁଦ୍ଧାର ହେବ ଆଉ ଚାଷୀଙ୍କ ହିତରେ ଲାଗିବ ତାହା ଦେଖିବାର କଥା। ଫୁଲବାଣୀରୁ କ୍ୟାମେରା ପର୍ସନ ରାଜୁ ନାୟକଙ୍କ ସହ ସୁନୀଲ ପଟ୍ଟନାୟକ ଏବଂ ବାଲିଗୁଡ଼ାରୁ ପ୍ରମୋଦ ଦଣ୍ଡସେନାଙ୍କ ରିପୋର୍ଟ ନ୍ୟୁଜ୍ 7।